ନମସ୍କାର ଦର୍ଶକ ବନ୍ଧୁ। ଜୀବନରେ କର ଏମିତି କିଛି କି ଦୁନିଆ କରିବାକୁ ଚାହେଁ ସେମିତି। ଆଜି ଗୋଟିଏ ଛୋଟ କାହାଣୀ। ଗୋଟିଏ ଦିନର କଥା। ବର୍ଷା ହେଉଥାଏ ଏବଂ ଗୋଟିଏ ସରକାରୀ ବିଦ୍ୟାଳୟରେ ପାଠପଢ଼ା ଚାଲିଥାଏ ଏବଂ ଶିକ୍ଷକ ପାଠ ପଢ଼ାଇବା ସମୟରେ ଭାବିଲେ କି ଟିକିଏ ପିଲାମାନଙ୍କ ସହ କଥାବାର୍ତ୍ତା ମଜାମସ୍ତି କରିବା ଏବଂ ସିଏ ତାଙ୍କ ପକେଟରୁ 100 ଟଙ୍କା ବାହାର କରି କହିଲେ, ପିଲାମାନେ, ଯଦି ତୁମକୁ ଏହି 100 ଟଙ୍କା ମିଳିବ ତେବେ ତମେମାନେ ତୁମମାନଙ୍କ ପାଇଁ କ'ଣ ସବୁ କିଣିବ? ଅନେକ ପିଲା ଜଣେ ଜଣେ କରି ଉତ୍ତର ଦେଲେ ଏବଂ ଅନେକ ମଧ୍ୟରୁ କିଏ କହିଲେ କି ମୁଁ ଗିଫ୍ଟ ଆଣିବି, କିଏ କହିଲେ ମୁଁ ଚକୋଲେଟ୍ ଆଣିବି, କିଏ କହିଲେ ମୁଁ ଖାତା ଆଣିବି। କିନ୍ତୁ ଲାଷ୍ଟରେ ବସିଥିବା ପିଲାଟି ତା ପାଳି ଆସିଲା ବେଳକୁ ସେ କହିଲା କି ସାର୍, ମୁଁ ମୋ ମାଆଙ୍କ ପାଇଁ ଚଷମା କିଣିବି। ଶିକ୍ଷକ ସେଠାରୁ ଟିକେ ହସି ପଚାରିଲେ କି ପିଲା, ଚଷମା ତ ତମେ ଆଣିବ କାହିଁକି? ତମ ବାପା ତ ତମ ମାଆଙ୍କୁ ଆଣିଦେଇ ପାରିବେ ନା। ସେଠୁ ସେ ପିଲାଟି କାନ୍ଦି କହିଲା ଯେ ସାର୍, ମୋର ବାପା ନାହାନ୍ତି। ମୋ ମାଆ ଘରେ ଘରେ ବୁଲି ଲୋକଙ୍କ ଘରେ କାମ କରନ୍ତି, ବାସନ ମାଜନ୍ତି ଏବଂ ତାଙ୍କର ବୟସ ବି ହେଇଗଲାଣି। ସେଥିପାଇଁ ତାଙ୍କ ଆଖିକୁ ଆଉ ଦେଖାଯାଉନାହିଁ। ସେଥିପାଇଁ ମୁଁ ମୋ ମାଆଙ୍କ ପାଇଁ ଗୋଟିଏ ଚଷମା ଆଣିବି ବୋଲି ସ୍ଥିର କରିଛି। ଏବଂ ଏତିକି କହିସାରିଲା ପରେ ପିଲାଟି କାନ୍ଦିବାକୁ ଲାଗିଲା ଏବଂ ଶିକ୍ଷକ ସେଠୁ ଭାବୁକ ହୋଇ ତାଙ୍କୁ 100 ଟଙ୍କା ଦେଲେ ଏବଂ କହିଲେ, ମୁଁ ତୁମକୁ ଏ 100 ଟଙ୍କା ଗିଫ୍ଟ ଦେଉନାହିଁ। ମୁଁ ଏହାକୁ ଉଦ୍ଧାର ଭାବରେ ଦେଉଛି। ଯେବେ ତମେ ବଡ଼ ମଣିଷ ପାଲଟିଯିବ ତେବେ ସେହି ସମୟରେ ମୋର ଏହି 100 ଟଙ୍କାକୁ ତମେ ଫେରାଇ ଦେବ। ବହୁ ବର୍ଷ ବିତିଗଲା। ବିଗତ 20 ବର୍ଷ ପରେ ଇତିହାସ ରଚିଲା। ସେ ପିଲାଟି ଦିନେ କଲେକ୍ଟର ହୋଇ ଗାଡ଼ିରୁ ଓହ୍ଲାଇ ଆସିଲା ସେହି ସରକାରୀ ବିଦ୍ୟାଳୟକୁ ଏବଂ 20 ବର୍ଷର ପରେ ଶିକ୍ଷକଙ୍କର ବୟସ ବୃଦ୍ଧ ହୋଇଥିଲେ ଏବଂ ସେ କଲେକ୍ଟର ସାହେବଙ୍କୁ ଦେଖି ଚମକି ଗଲେ। ସେ ଭାବିଲେ ଓ ପିଲାମାନେ ଭାବିଲେ ମଧ୍ୟ କି ଆମ ସରକାରୀ ବିଦ୍ୟାଳୟକୁ କୌଣସି ଚେକିଂ ଆସିଛି। କିନ୍ତୁ ନା, କଲେକ୍ଟର ଗାଡ଼ିରୁ ଓହ୍ଲାଇ ଶିକ୍ଷକଙ୍କୁ ପ୍ରଣାମ କଲେ ଏବଂ କହିଲେ, ସାର୍, ମୁଁ ସେହି ଆପଣଙ୍କର ଶିକ୍ଷକ। ବିଗତ 20 ବର୍ଷ ପୂର୍ବେ ଆପଣ ମୋତେ ପଇସା ଦେଇଥିଲେ। ସେଥିପାଇଁ ମୁଁ ଆଜି ଆପଣଙ୍କୁ ସେହି ପଇସା ଲୁଟାଇବାକୁ ଆସିଛି ବା ଫେରାଇବାକୁ ଆସିଛି। ଆପଣ କହିଥିଲେ ଯେବେ ତୁ ବଡ଼ ମଣିଷ ହେବୁ ତେବେ ମୋ ପଇସା ଫେରାଇ ଦେବୁ।